ମୋର ସମସ୍ତ ବନ୍ଧୁମାନଙ୍କୁ ଖ୍ରୀଷ୍ଟୀୟ ପ୍ରେମରେ ପ୍ରେତାଳ ଜଣାଉଛି। ବନ୍ଧୁମାନେ, ସେଇ ମଙ୍ଗଳମୟ ପ୍ରଭୁ ଆଜି ଗୌରବ ପାଆନ୍ତୁ, ପୂଜା ବନ୍ଦନା ପାଆନ୍ତୁ, ଆମମାନଙ୍କୁ ସୁନ୍ଦର ସମୟ ଦେଇଛନ୍ତି ପ୍ରଭୁଙ୍କର ବାକ୍ୟ ଶିଖିବା ପାଇଁ, ଏବଂ ତାଙ୍କର ରହସ୍ୟ ବିଷୟ ଆମେ ବୁଝିବା ପାଇଁ। ତେଣୁ ବନ୍ଧୁମାନେ, ଆଜି ଆମେ ଏକ ହୋଲି ମାଇଣ୍ଡେଡ଼ ବ୍ୟକ୍ତିଙ୍କ ବିଷୟରେ ଦେଖିବା, ପବିତ୍ର ବ୍ୟକ୍ତିଙ୍କ ବିଷୟରେ ଆଜି ଆମେ ଦେଖିବା। ପରମେଶ୍ୱର ଚାହାନ୍ତି ଆମେ ସମସ୍ତେ ପରମେଶ୍ୱରଙ୍କର ସଦୃଶ୍ୟ ଆମେ ପବିତ୍ର ଜୀବନ ଯାପନ କରୁ। ତ ବନ୍ଧୁମାନେ, ପ୍ରଥମ ପିତର ଏକ ଷୋହଳ ପଦରେ ଲେଖାଯାଏ, ଯେଣୁ ଲେଖା ଅଛି, ତୁମ୍ଭେମାନେ ପବିତ୍ର ହୁଅ କାରଣ ଆମ୍ଭେ ପବିତ୍ର। ତ ପରମେଶ୍ୱର ଆମ୍ଭମାନଙ୍କୁ କହିବାକୁ ଚାହାନ୍ତି, ତୁମ୍ଭେମାନେ ପବିତ୍ର ହୁଅ କାରଣ ଆମେ ପବିତ୍ର। ତ ବନ୍ଧୁମାନେ, ଆଜି ଆମେ ଚିନ୍ତା କରିବା ପବିତ୍ର ମାନେ କ'ଣ। ସଫା ହୃଦୟ, ସଫା ମନ ଏବଂ ସଫା ପ୍ରାଣ, ଏବଂ ପରମେଶ୍ୱର ଚାହାନ୍ତି ଯେଉଁମାନଙ୍କର ସଫା ହୃଦୟ, ସଫା ମନ, ସଫା ପ୍ରାଣ, ଆଉ ସେଇ ବ୍ୟକ୍ତିମାନଙ୍କୁ ପରମେଶ୍ୱର ସ୍ୱର୍ଗପୁରରେ ଇନଭାଇଟ୍ କରନ୍ତି। ବନ୍ଧୁମାନେ, ଗାଧେଇବା ଦ୍ୱାରା ଶରୀର ଆମର ସଫା ହୋଇଯାଏ, କିନ୍ତୁ ମନ ପ୍ରାଣ ଆମର କଦାପି ସଫା ହୋଇପାରେ ନାହିଁ। ଏହା ମନୁଷ୍ୟର ଚେଷ୍ଟାରୁ ସମ୍ଭବ ହୋଇପାରେ ନାହିଁ। ବନ୍ଧୁମାନେ, ଯେତେବେଳେ ସେଇ ପବିତ୍ର ଆତ୍ମା ଆମମାନଙ୍କ ଅନ୍ତରରେ କାର୍ଯ୍ୟ କଲେ ହିଁ ଜଣେ ବ୍ୟକ୍ତି ପବିତ୍ର ହୋଇପାରିବ। ତ ବନ୍ଧୁମାନେ, ଆମେ ଏପରି ଏକ ପବିତ୍ର ଈଶ୍ୱରଙ୍କର ଦାସ ଏବଂ ଜଣେ ଫେମସ୍ ଭବିଷ୍ୟତ ବକ୍ତା ଇଲିଶାଙ୍କ ବିଷୟରେ ଆମେ ଜାଣିଛୁ, ଯାହାକି ସେ ଜଣେ ଖାଲି ଫେମସ୍ ଈଶ୍ୱରଙ୍କ ଦାସ ନଥିଲେ, କିନ୍ତୁ ଯେଉଁମାନେ ଦେଖୁଥିଲେ ସେମାନେ କହୁଥିଲେ ଏ ହେଉଛନ୍ତି ଈଶ୍ୱରଙ୍କ ଲୋକ। ତ ବନ୍ଧୁମାନେ, ସାରା ଇସ୍ରାଏଲରେ ପରିଚିତ ଏବଂ ଜଣେ ପ୍ରଭୁଙ୍କର ଦାସ, ପ୍ରଭୁଙ୍କର ଲୋକ ହିସାବରେ ଚର୍ଚ୍ଚାରେ ଥିଲେ ଭବିଷ୍ୟତ ବକ୍ତା ଏଲିସାୟ। ତ ବନ୍ଧୁମାନେ, ପ୍ରଭୁ ଚାହାନ୍ତି ଏଲିସାଙ୍କ ପରି ଜଣେ ପବିତ୍ରକୃତ ବ୍ୟକ୍ତିମାନେ ଆଜି ଉତ୍ପନ୍ନ ହୁଅନ୍ତୁ। ଜଣେ ପରମେଶ୍ୱରଙ୍କର ମନ ଥିବା ବ୍ୟକ୍ତିମାନେ ଆଜି ଉତ୍ପନ୍ନ ହୁଅନ୍ତୁ। ତ ବନ୍ଧୁମାନେ, ଆଜି ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ମୋ ମନ କହୁଛି ମୋତେ ଯୀଶୁଙ୍କୁ ଦେଖିବି, ମୋ ମନ କହୁଛି ମୋତେ ଯୀଶୁଙ୍କୁ ଦେଖିବି, ମୋ ମନ କହୁଛି ମୋତେ ଯୀଶୁଙ୍କ ପଛେ ଚାଲିବି, ଶତ୍ରୁଙ୍କୁ କ୍ଷମା କରିବି, ଖ୍ରୀଷ୍ଟଙ୍କ ପ୍ରେମ ବାଣ୍ଟିବି, ଶତ୍ରୁଙ୍କୁ କ୍ଷମା କରିବି, ଖ୍ରୀଷ୍ଟଙ୍କ ପ୍ରେମ ବାଣ୍ଟିବି, ସୁସମାଚାର କହିବି, ସଭିଙ୍କ ଦିନ ଜିତିବି, ଏସବୁ ପୂରଣ କର ହେ ଈଶ୍ୱର, ହେ ଆମ ଈଶ୍ୱର। ମୋ ମନ କହୁଛି ମୋତେ ଯୀଶୁଙ୍କୁ ଭେଟିବି। ତ ବନ୍ଧୁମାନେ, ଯଦି ଆମର ଏହି ମନ ଆଜି କହୁଛି ଯୀଶୁଙ୍କୁ ଭେଟିବି,
ତାହେଲେ ଆମର ଏହି ମନ ବି ପବିତ୍ର ହେବା ଦରକାର। ଆମର ଏହି ପ୍ରାଣ ମଧ୍ୟ ପବିତ୍ର ହେବା ଦରକାର। କାରଣ ପରମେଶ୍ୱର ନିଜେ କହନ୍ତି, ମୁଁ ଯେପରି ପବିତ୍ର, ମୋ ପିଲାମାନେ ମଧ୍ୟ ପବିତ୍ରକୃତ ହୋଇ ମୋ ନିକଟକୁ ଫେରି ଆସନ୍ତୁ। ତ ବନ୍ଧୁମାନେ, ସେଥିପାଇଁ ପରମେଶ୍ୱର କିଛି କଲେ। ପରମେଶ୍ୱର କହିଲେ, ମୁଁ ତୁମ୍ଭମାନଙ୍କୁ ନାହାତ କରି ଛାଡ଼ି ଯାଉନାହିଁ, ତୁମ୍ଭମାନଙ୍କର ସାହାଯ୍ୟ କରିବା ପାଇଁ ପବିତ୍ର ଆତ୍ମାଙ୍କୁ ମୁଁ ପଠାଉଛି। ଆଉ ସେଇ ପବିତ୍ର ଆତ୍ମା ହେଉଛି ଈଶ୍ୱରଙ୍କର ବହୁତ ବଡ଼ ଗିଫ୍ଟ ଆମମାନଙ୍କ ପାଇଁ। ବନ୍ଧୁମାନେ, ଯଦି ସେଇ ଆତ୍ମାକୁ ଆମେ ଗ୍ରହଣ କରିବା, ତାହେଲେ ଆମେ ନିଶ୍ଚୟ ଭାବରେ ସ୍ୱର୍ଗୀୟ ପଥରେ ଆମେ ଅଗ୍ରସର ହୋଇପାରିବା। ବନ୍ଧୁମାନେ, ତ ଜଣେ ବହୁତ ବଡ଼ ଧନୀ ବ୍ୟକ୍ତି, ବହୁତ ବଡ଼ ଧନୀ ବ୍ୟକ୍ତି, ଟଙ୍କା ପଇସାରେ ତା'ର ଭାବ ନାହିଁ, ଚାରିଆଡ଼େ ତା'ର ନାମ, କେତେ ଚର୍ଚ୍ଚା, ବହୁତ ଜଣେ ବଡ଼ ଜ୍ଞାନୀ ବ୍ୟକ୍ତି ମଧ୍ୟ। ଓ ଦିନେ ବନ୍ଧୁମାନେ, ସମସ୍ତଙ୍କର ଜୀବନରେ ଯେପରି ଦୁଃଖ ଆସେ, ଏଇ ବ୍ୟକ୍ତିଙ୍କ ଜୀବନରେ ମଧ୍ୟ ସେହିପରି ଦୁଃଖ ଆସିଲା। କାରଣ ତାଙ୍କର ଗୋଟିଏ ଆଖି ଇନଫେକ୍ସନ୍ ହେଲା, ସେଥିରୁ ପାଣି ଝରିବା ଆରମ୍ଭ କଲା ଏବଂ ଖୁବ୍ ଦରଜ ଆରମ୍ଭ ହେଲା। କେତେ ସମ୍ଭାଳିବେ ଏ ବ୍ୟକ୍ତି, ସମ୍ଭାଳିବାର ତାଙ୍କ ପାଖରେ କୌଣସି ପାୱାର ନଥିଲା। ଟଙ୍କା ଅଛି, ତେଣୁ ସେ ବ୍ୟକ୍ତି ବିଭିନ୍ନ ଡକ୍ଟରମାନଙ୍କୁ ଟ୍ରିଟମେଣ୍ଟ କଲେ, କିଛି ଲାଭ ହେଲାନି। ବନ୍ଧୁମାନେ, ଆଉ ଦିନେ ଜଣେ ଡକ୍ଟର କହିଲେ, କାରଣ ତୁମକୁ କେବଳ ଗୋଟେ ମାତ୍ର ହ୍ୱାଇଟ୍ ଧଳା ଜିନିଷ ଯେତେବେଳେ ତୁମେ ଦେଖିବ, ତାହେଲେ ତୁମର ଆଖି ଭଲ ହେବ। ତ ଏ ବ୍ୟକ୍ତି ତାର କର୍ମଚାରୀମାନଙ୍କୁ ଆଦେଶ ଦେଲେ ଏବଂ ତାଙ୍କ ଗୃହ ମଧ୍ୟରେ ଚାରିଆଡ଼େ ପେଣ୍ଟିଂ କରାଗଲା, ହ୍ୱାଇଟ୍ ହ୍ୱାଇଟ୍ ସବୁ କିଛି। ଆଉ ଏ ବ୍ୟକ୍ତି ଯେତେବେଳେ ସମସ୍ତ ଘର ଆସବାସପତ୍ର ସବୁଆଡ଼େ ପେଣ୍ଟିଂ ଆରମ୍ଭ ହେଲା, ସେ ବ୍ୟକ୍ତି ବହୁତ ଖୁସି ହେଲେ, କହି ଭାବିଲେ ଯେ ମୋର ଆଖି ଭଲ ହେବ। ତ ବନ୍ଧୁମାନେ, କିନ୍ତୁ କିଛି ଲାଭ ହେଲା ନାହିଁ। ଆଉ ଯେତେବେଳେ ଏହି ବ୍ୟକ୍ତି ହତାଶ ନିରାଶ ହେଲେ, ସେହି ସମୟରେ ସେ ଶୁଣିବାକୁ ପାଇଲେ ଜଣେ ବଡ଼ ଏଜୁକେଟେଡ୍ ବ୍ୟକ୍ତି, ଆଉ ଜଣେ ବହୁତ ବଡ଼ ଡକ୍ଟର, ଯିଏକି ଏପରି ରୋଗୀମାନଙ୍କୁ ସେ ସୁସ୍ଥତା ଦିଅନ୍ତି, ତେଣୁ ସେ ଦୌଡ଼ିବାକୁ ଲାଗିଲେ। ଯେତେବେଳେ ସେ ବ୍ୟକ୍ତି ପାଖକୁ ସେ ଗଲେ, ସେ ବ୍ୟକ୍ତି ତାଙ୍କୁ ପଚାରିଲେ, ତୁମର ଏହି ଚକ୍ଷୁ ପାଇଁ ତୁମେ କି ପ୍ରକାର ମେଡ଼ିସିନ୍ ତୁମେ ନେଲ? ତ ଏ ବ୍ୟକ୍ତି କହିଲେ, ସେଥିପାଇଁ ମୁଁ ବହୁତ ମୋର ଟଙ୍କା ଖର୍ଚ୍ଚ କଲି, ଆଉ ବହୁତ କର୍ମଚାରୀମାନଙ୍କୁ ଲଗେଇଲି, ମୋର ଟଙ୍କା କେବଳ ଗଲ ନାହିଁ, ମାତ୍ର ସମୟ ମଧ୍ୟ ଗଲା, କିନ୍ତୁ କିଛି ଲାଭ ହେଲ ନାହିଁ। ତ ବନ୍ଧୁମାନେ, ଏହି ଡକ୍ଟର ତାଙ୍କୁ କହିଲେ, ତୁମେ କେବଳ ଘର ଭିତରେ, ବାହାରେ ମଧ୍ୟ କେବଳ ହ୍ୱାଇଟ୍ ପେଣ୍ଟିଂ ତୁମେ ଲଗେଇଲ, କିନ୍ତୁ ଯେତେବେଳେ ତୁମେ ଗାଧୋଉଛ, ସେହି ସମୟରେ ତୁମେ ନିଜର ଦେହକୁ ତୁମେ ଦେଖୁଛ, ଯାହାକି ହ୍ୱାଇଟ୍ ନାହିଁ। ଆଉ ଯେତେବେଳେ ତୁମେ ଆକାଶକୁ ଦେଖୁଛ, ଯାହାକି ତାହା ବି ହ୍ୱାଇଟ୍ ନାହିଁ। ଆଉ ତୁମର ବ୍ୟବହାର କରିବା ଜିନିଷ, ଯାହାକି ଥାଳି, ଏ ସମସ୍ତ ବିଷୟ ମଧ୍ୟ ହ୍ୱାଇଟ୍ ନାହିଁ, ତେଣୁ ତୁମକୁ ଇନଫେକ୍ସନ୍ ଏବେ ମଧ୍ୟ ଅଛି। ଆଉ ଏହି ବ୍ୟକ୍ତି ତାଙ୍କୁ ଏକ ଛୋଟ ସଲ୍ୟୁସନ୍ କହିଲେ, ଯଦି ତୁମେ ଧଳା ଚଷମା ପିନ୍ଧିବ, ତାହେଲେ ତୁମର ଆଖିରୁ ଇନଫେକ୍ସନ୍ ଦୂରେଇ ଯିବ। ତ ବନ୍ଧୁମାନେ, ଏହି ଧନୀ ବ୍ୟକ୍ତି ଯେତେବେଳେ ଧଳା ଚଷମା ପିନ୍ଧିବା ଆରମ୍ଭ କଲା, ତା ଆଖିର ଇନଫେକ୍ସନ୍ ସବୁ ଚାଲିଗଲା। ଆଜି
ବନ୍ଧୁମାନେ ଆମେ ଚେଷ୍ଟା କରୁଛୁ, ବହୁତ ଆମେ ଚେଷ୍ଟା କରୁଛୁ, କିନ୍ତୁ ଆମେ ବୁଝିପାରୁନାହୁଁ। ଆଉ ଏପରି ଚେଷ୍ଟା ଆମେ କଲା ସମୟରେ ଆମେ ଯେତେବେଳେ ଅନ୍ଧତ୍ଵ ଯାହାକି ଆମର ଆଖିକୁ ଭଲ ବିଷୟ ଦେଖାଯାଉ ନାହିଁ, ଆମେ ଚେଷ୍ଟା କଲେ ମଧ୍ୟ ଆମେ ଭଲ ବିଷୟ ଦେଖିପାରୁନୁ, ଆମର ହୃଦୟ ସଫା ନାହିଁ। ସେ ବ୍ୟକ୍ତି ଖାଲି ଚେଷ୍ଟା କଲା, ଟଙ୍କା କଲା, ସବୁକିଛି କଲା, କିନ୍ତୁ ତା ଆଖି ପାଇଁ ଯାହାକି ଚଷମା ହ୍ୱାଇଟ୍ ଚଷମା କିଣିବାକୁ ପଡ଼ିଲା, ସେହି ପରିସର ଚାହାନ୍ତି ତୁମର ଭଲ ଚକ୍ଷୁ ଦେଖିବା ପାଇଁ। ତୁମେ ଯେପରି ଭଲ ମନ୍ଦ ଜ୍ଞାନ ଅର୍ଜନ କରିବ, ଏପରି ତୁମର ଚକ୍ଷୁକୁ ସଜାଇବା ପାଇଁ ମୋ ନିକଟରୁ ଚକ୍ଷୁ ପାଇଁ ଅଞ୍ଜନ କିଣ, ଯାହାକି ରେଭେଲେସନ୍ ପ୍ରକାଶିତ 3:18 ଲେଖାଯାଏ, ମୋ ପାଖରୁ କିଣ। ପରମେଶ୍ୱର ଚାହାନ୍ତି ତୁମେ ଯେପରି ଭଲ ଭଲ ଜିନିଷ ଦେଖିବ, ତୁମର ଶରୀର ଯେପରି କଳୁଷିତ ନ ହେବ, ଆଉ ତୁମେ ଯେପରି ସେପାରେଟ୍ ଲାଇଫ୍ କାଟିପାରିବ, ସେଥିପାଇଁ ମୁଁ ତୁମ ପାଇଁ ସୁନ୍ଦର ବ୍ୟବସ୍ଥା କରିଛି, ଆଉ ମୋ ଠାରୁ ତୁମେ ଚକ୍ଷୁ ପାଇଁ ଅଞ୍ଜନ କିଣ। ତ ବନ୍ଧୁମାନେ, ଆଜି ଏହି ପବିତ୍ର ହୃଦୟ ବ୍ୟକ୍ତିଙ୍କ ବିଷୟରେ ମଧ୍ୟ Luke 19:46 ଲେଖାଯାଇଛି। ଏହି ସ୍ଥାନରେ ଯିଶୁ କହୁଛନ୍ତି, ଏହା ମୋର ଗୃହକୁ ତୁମେ ଚୋରର ଗୃହ କରୁଅଛ, ମୋର ଏହି ଗୃହକୁ ତୁମେ ଚୋରର ଗୃହ କରୁଅଛ। ପରମେଶ୍ୱର ଦେଇଥିବା ହୃଦୟରେ ତୁମେ କେବଳ ମନ୍ଦ କଳ୍ପନା ରଖୁଅଛ, ଅପବିତ୍ର କରୁଅଛ, ଆଉ କେବଳ ଖରାପ ଜିନିଷ ତୁମେ ହୃଦୟ ମଧ୍ୟରେ ରଖୁଅଛ। ଚୋର ଯେପରି ବିଭିନ୍ନ ଚୋରି କଲା ପରେ ସବୁ ସାମାନ ଲୁକାଇକି ରଖେ, ସେହିପରି ଆମେ ହୃଦୟ ମଧ୍ୟରେ ଆମେ କେବଳ ଖରାପ ବିଷୟ ଆମେ ପୂର୍ଣ୍ଣ କରି ରଖୁଛୁ, କିନ୍ତୁ ପରମେଶ୍ୱର କହୁଛନ୍ତି ଯାହାକି ତୁମେ ଚୋରର ଗୃହ କରୁଅଛ। ବନ୍ଧୁମାନେ, ଆମେ ନିଜେ ପଚାରିବା ଆମର ହୃଦୟ କିପରି ଅଛି, ଭଲ ଅଛି ନା ସମ୍ପୂର୍ଣ୍ଣ ଭାବରେ ହୃଦୟ ମଧ୍ୟରେ ଅନ୍ଧତ୍ଵ ଅଛି। ତ ବନ୍ଧୁମାନେ, ଗୋଟେ ପରିବାରରେ ଯାହାକି କୁନି କୁନି ପିଲାମାନେ ମଧ୍ୟ ଥାଆନ୍ତି, ଶ୍ୱଶୁର ଥାଆନ୍ତି, ଦିଅର ଥାଆନ୍ତି, ନଣନ୍ଦ ଥାଆନ୍ତି, ଏବଂ ସ୍ୱାମୀଙ୍କର ବାପା ମା ସମସ୍ତେ ଥାଆନ୍ତି, କିନ୍ତୁ ସେହି ବୋହୂଙ୍କୁ କେହି ସାହାଯ୍ୟ କରନ୍ତି ନାହିଁ। ଏପରି ଏକ ପରିବାର ବିଷୟରେ ମୁଁ କହୁଛି, ତାଙ୍କର ପିଲାମାନେ ଅଛନ୍ତି ସମସ୍ତେ, ଆଉ ସବୁକିଛି ଅଛନ୍ତି, କିନ୍ତୁ ସେହି ବୋହୂଙ୍କୁ ପରିବାରର ସମସ୍ତ ଦାୟିତ୍ୱ ପଡ଼ିଛି, ଆଉ ପରିବାରର ସମସ୍ତଙ୍କର ସାହାଯ୍ୟ କରୁଛନ୍ତି, ଆଉ ରୋଷେଇ ବାସ ଆରମ୍ଭ କରିକି ସମସ୍ତ ବିଷୟ କେବଳ ବୋହୂଙ୍କୁ କରିବାକୁ ପଡ଼ୁଛି, ଆଉ ସମସ୍ତଙ୍କର କେୟାର ସେଇ ବୋହୂ ହିଁ ନେଉଛନ୍ତି। ତ ବନ୍ଧୁମାନେ, ଏପରି ଚାଲିଥାଏ। ଆଉ ଛୋଟ ଝିଅ, କୁନି ଝିଅ ଯେତେବେଳେ ଖେଳୁଥିଲା, ଆଉ ଆସିଲା ପରେ ମାଆକୁ କହିଲା, ମାଆକୁ ଯେତେବେଳେ ଆସିକି ଦେଖିଲା, ସେଇ ସମୟରେ ଭାବିଲା ବର୍ତ୍ତମାନ ସମସ୍ତେ ରେଷ୍ଟ କରୁଛନ୍ତି, ସମସ୍ତେ ଶୋଉଛନ୍ତି, କିଏ ଟିଭି ଦେଖୁଛି, କିଏ କ'ଣ କରୁଛି, କିନ୍ତୁ ମୋ ମା କାମ ତାର ଜାରି ରହିଛି। ଆଉ ସେଇ କୁନି ଝିଅର ମା ପ୍ରତି ଦୟା ହେଲା, କୁନି ଝିଅ ମାଆକୁ ସାହାଯ୍ୟ କରିବାକୁ ଲାଗିଲା। ଗୋଟେ ଦିନ ନୁହଁ, ଦୁଇ ଦିନ ନୁହଁ, ଅନେକ ଦିନ ସାହାଯ୍ୟ କଲା ପରେ ସମସ୍ତେ ପରିବାର ସେଇ କୁନି ଝିଅକୁ ଦେଖିଲେ ଯେ ସେ ମାଆଙ୍କର ସାହାଯ୍ୟ କରୁଛି। ଆଉ ବନ୍ଧୁମାନେ, ଜଣେ ପରେ ଜଣେ ସମସ୍ତେ କିଛି କାର୍ଯ୍ୟ କଲେ, ଯଦ୍ୱାରା କି ସେ ବୋହୂଙ୍କର ଯାହା ବହୁତ ତକଲିଫ ହେଉଥିଲା, କାମ କରିବାରେ କଷ୍ଟ ହେଉଥିଲା, ତାହା
ସମସ୍ତ ସବ୍ଜି ଆଣିବାକୁ ଲାଗିଲେ। ତ ବନ୍ଧୁମାନେ ଆଜି ଆମେ ଦେଖୁଛୁ ଆମର ପ୍ରତ୍ୟେକଙ୍କ ପରିବାରରେ ମଧ୍ୟ ଏହି ପ୍ରକାର ହୋଇଥାଏ। ଆମେ ଜଣଙ୍କ ଉପରେ ଆଶା କରିଥାଉ, ଜଣଙ୍କ ଉପରେ ଆମେ ନିର୍ଭର କରିଥାଉ, ଆଉ ଆମେ ତାଙ୍କୁ କେବଳ ଆମେ ଯାହାକି ଆମେ ଅର୍ଡ଼ର ଦେଇଥାଉ, କିନ୍ତୁ ଏହା ବୁଝିବା ଦରକାର ଏହା ଖ୍ରୀଷ୍ଟୀୟ ପରିବାରର ଲକ୍ଷଣ ନୁହଁ। କଣ ଖ୍ରୀଷ୍ଟୀୟ ପରିବାରରେ ଖ୍ରୀଷ୍ଟଙ୍କର ପ୍ରେମ ପ୍ରତ୍ୟେକଙ୍କ ପ୍ରତି ଥାଏ, ପ୍ରତ୍ୟେକଙ୍କ ପ୍ରତି ଦୟା ଥାଏ, ପ୍ରତ୍ୟେକଙ୍କ ପ୍ରତି ନିର୍ଭରଶୀଳତା ଥାଏ ମଧ୍ୟ, ଆଉ ପ୍ରତ୍ୟେକ ସମସ୍ତ କାର୍ଯ୍ୟ କରନ୍ତି ଯେପରି ପରିବାରର ମଙ୍ଗଳ। ବନ୍ଧୁମାନେ ପ୍ରଭୁ ଚାହାନ୍ତି ଆମେ ପରସ୍ପର ପ୍ରତି ସହାନୁଭୂତି ଆମେ ହଉ। ଏହି ଯେଉଁ ଖରାପ ବିଷୟମାନ ଆମ ହୃଦୟରେ ଭର୍ତ୍ତି ହୋଇଛି ତାହା ସବୁ ଆମେ ବାହାରେ ଫଙ୍ଗାଡ଼ି ଦେଇ ଆମେ ଏକ ଶୁଦ୍ଧ ହୃଦୟ ଆମେ ସ୍ଥାପନ କରିବା, ପ୍ରେମର ହୃଦୟ ଆମେ ସ୍ଥାପନ କରିବା, ଆଉ ଆମ ପରିବାରରେ ଆମେ ସମସ୍ତେ ଯେପରି ମିଳିମିଶି ଆମେ ସମସ୍ତ କାର୍ଯ୍ୟ କରିବା ତାହା ହିଁ ପରମେଶ୍ୱର ଚାହାଁ। ତ ବନ୍ଧୁମାନେ ଆଜି ଆମେ ବାଧା କରିବା ଯାହାକି ଯଦି ଆମେ ପରମେଶ୍ୱରଙ୍କର ଉପରେ ନିର୍ଭର କରୁଛୁ, ଈଶ୍ୱରଙ୍କ ଉପରେ ଆମେ ଭରସା କରୁଛୁ, ତାହେଲେ ଆମେ କାହାକୁ ଦୁଃଖ ଦେବାକୁ ଚାହିଁବା ନାହିଁ, କାହା ପ୍ରତି କଷ୍ଟ ହଉ ଆମେ ଚାହିଁବା ନାହିଁ, ମିଳିମିଶି ଆମେ ସମସ୍ତ କାର୍ଯ୍ୟ କରିବା, ଯଦ୍ୱାରା କି ପରମେଶ୍ୱର ବହୁତ ଗୌରବକୃତ ହେବେ। ଯିଶୁ ତୁମ ପଛେ ଚାଲିବି ବନ୍ଧୁମାନେ ପରମେଶ୍ୱର ଚାହାନ୍ତି ଆମେ ସୁନା ପୁଅ ହଉ, ସମସ୍ତଙ୍କୁ ସାହାଯ୍ୟ କରୁ, ଆମ ହୃଦୟ ମଧ୍ୟରେ ଖ୍ରୀଷ୍ଟଙ୍କର ସେହି ପ୍ରେମକୁ ଆମେ ସ୍ଥାପନ କରୁ, ଯଦ୍ୱାରା କି ଆମେ ଏକ ପବିତ୍ର ବ୍ୟକ୍ତି ହୋଇପାରିବା। ତ ବନ୍ଧୁମାନେ ଆଜି ଯେତେବେଳେ ଆମେ ମାର୍କ 9:19 ପଦ ଦେଖୁ, ସେହି ସ୍ଥାନ ଲେଖାଯାଇଛି, ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଆରେ ଅବିଶ୍ୱାସୀ ବଂଶ, କେତେ କାଳ ମୁଁ ତୁମମାନଙ୍କ ସଙ୍ଗରେ ରହିବି, କେତେ କାଳ ତୁମମାନଙ୍କ ବ୍ୟବହାର ସହିବି। ଏ ଅବିଶ୍ୱାସୀ ବଂଶ, ପରମେଶ୍ୱର ଉପରେ ଯେଉଁମାନେ ନିର୍ଭରଶୀଳତା କରନ୍ତି, ପରମେଶ୍ୱରଙ୍କ ଆଜ୍ଞା ପାଳନ କରନ୍ତି, ପରମେଶ୍ୱରଙ୍କୁ ପ୍ରେମ କରନ୍ତି, ସେମାନେ ବିଶ୍ୱାସୀ ହୋଇଥାନ୍ତି, ଆଉ ଯେଉଁମାନେ ପରମେଶ୍ୱରଙ୍କର ବାକ୍ୟର ଖିଲାପ କରନ୍ତି ସେମାନଙ୍କୁ ପରମେଶ୍ୱରଙ୍କ ବାକ୍ୟ କହେ ପ୍ରଭୁ କହନ୍ତି, ଆରେ ଅବିଶ୍ୱାସୀ। କେତେ କାଳ ମୁଁ ତୁମମାନଙ୍କ ସଙ୍ଗରେ ରହିବି,
ଆଉ ମୋତେ କେତେ ଅପମାନ ଦେଲେ, ମୋତେ କେବେ ବୁଝିବ, ମୋ ପରି କେବେ ହେବ? ପରମେଶ୍ୱରଙ୍କର ବାକ୍ୟ ଆମକୁ ଶିଖାଇବ ତୁମେ। ଜଣେ ବହୁତ ବଡ଼ ଭକ୍ତ, ପ୍ରଭୁ ଭକ୍ତ, ଖାଲି କଥାରେ କଥାରେ ସେ ବହୁତ ବଡ଼ ଭକ୍ତ, କିନ୍ତୁ ବନ୍ଧୁମାନେ ସେଇ ଗାଁରେ ଜଣେ ସରପଞ୍ଚ ସମସ୍ତ ଗ୍ରାମର ଲୋକମାନଙ୍କୁ ଏକତ୍ର କଲା ପରେ ସେମାନଙ୍କୁ ଜଣାଇଲେ ଯେ ଆମ ଗାଁରେ ବିପଦ ଆସୁଛି, ଯାହାକି ଆମର ଯେଉଁ ଘାଇ ଉପରେ ବନ୍ଧା ହେଇଛି ଘାଇ, ତାହା ଭାଙ୍ଗିବାର ସମ୍ଭାବନା ଅଛି, ତେଣୁ ଆମେ ଯିବା ବ୍ଲକ ଅଫିସକୁ ଯାଇ ସେମାନଙ୍କୁ ଆମେ ସାହାଯ୍ୟ ମାଗିବା। ତ ବନ୍ଧୁମାନେ ସମସ୍ତେ ବ୍ଲକ ଅଫିସକୁ ଗଲେ ଆଉ ସାହାଯ୍ୟ ମାଗିଲେ, ଆଉ ସେମାନେ ସେ ପ୍ରଶାସନ ସେମାନଙ୍କୁ ଯାହାକି ଆଦେଶ ଦେଲେ ଯଥାଶୀଘ୍ର ସେଇ ଗ୍ରାମ ଛାଡ଼ି ସେମାନଙ୍କୁ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ସେଇ ସ୍ଥାନକୁ ଯିବେ। ସରକାର ତରଫରୁ ସବୁକିଛି ସୁବିଧା ସୁଯୋଗ ସେମାନଙ୍କୁ ଦିଆହେବ, କିନ୍ତୁ ଗ୍ରାମକୁ ସେମାନେ ପରିତ୍ୟାଗ କରିବାକୁ ପଡ଼ିବ। ସମସ୍ତେ ଗଲା ପରେ ମଧ୍ୟ ଏଇ ପ୍ରଭୁ ଭକ୍ତ, ପ୍ରଭୁଙ୍କ ପ୍ରତି ବହୁତ ବିଶ୍ୱାସ ଅଛି, ସେ କହିଲେ ମୋର କିଛି ଅସୁବିଧା ହେବନି, କାରଣ ପ୍ରଭୁ ମୋତେ ରକ୍ଷା କରିବେ। ଆଉ ଜଣେ ଲେଡ଼ି ତାଙ୍କ ନିକଟକୁ ଆସିଲେ, ଆଉ ସେ ମଧ୍ୟ କହିଲେ ସମସ୍ତେ ଗାଁରେ ଭୟଭୀତ ହୋଇ ଗ୍ରାମ ଛାଡ଼ି କଲା ପରେ ତୁମେ କ'ଣ ଏଇଠି ମରିବା ପାଇଁ ଅଛ? କିନ୍ତୁ ସେଇ ବ୍ୟକ୍ତି କହିଲେ ମୋର କିଛି ଅସୁବିଧା ହେବନି, କାରଣ ପ୍ରଭୁ ମୋତେ ଉଦ୍ଧାର କରନ୍ତି। ତ ବନ୍ଧୁମାନେ, ଏ ବ୍ୟକ୍ତିଙ୍କର ଏକମାତ୍ର ବିଶ୍ୱାସ ଯେ ବିପଦରେ ପ୍ରଭୁ ତାଙ୍କୁ ଉଦ୍ଧାର କରିବେ। ଆଉ ଦ୍ୱିତୀୟ ବିଷୟ ହେଉଛି, ଜଣେ ଘୋଡ଼ା ଗାଡ଼ି ନେଇ ଆସିଲା, ଆଉ ତାଙ୍କୁ ରିକ୍ୱେଷ୍ଟ କଲା ଆସ, କାରଣ ପାଣି ଅଗ୍ରସର ହେବାକୁ ଆସୁଛି, ବର୍ତ୍ତମାନ ଯଦି ଆମେ ଏହି ସ୍ଥାନରୁ ଯଦି ବାହାରକୁ ଯାଇପାରିବା ନାହିଁ ତାହେଲେ ବଡ଼ ବିପଦ ଘଟିବ। କିନ୍ତୁ ଏହି ପ୍ରଭୁ ଭକ୍ତ ତାଙ୍କୁ ମଧ୍ୟ ବିଦା କରିଦେଲେ। ଆଉ ତିନି ନମ୍ବରରେ ଜଣେ ବୋଟ୍ ଚାଳକ ଆସିଲେ, ସେ ବି ରିକ୍ୱେଷ୍ଟ କଲେ, ଆଉ ତାଙ୍କୁ ମଧ୍ୟ ଏହି ପ୍ରଭୁ ଭକ୍ତ ବିଦାୟ କରିଦେଲେ। ସେହି ସମୟରେ ଯାହାକି ପାଣିର ରୂପ ପ୍ରଳୟ ଆସିଥିଲା, ବହୁତ ପାଣି ଆସିଲା, ଏ ବ୍ୟକ୍ତି ବହୁତ କଷ୍ଟରେ ଛାତ ଉପରକୁ ଯାଇ ବସିଲେ, ଆଉ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିଲେ, ଆସ ମୋତେ ନେଇ ଆସ, ଆଉ ମୋତେ ଉଦ୍ଧାର କର। ଆଉ ବନ୍ଧୁମାନେ, ଶେଷରେ ଯାହାକି ହେଲିକପ୍ଟର ମାଧ୍ୟମରେ ଜଣେ ସୈନିକ ଆସିଲେ, ଆଉ ତାଙ୍କୁ ସେ ଦୌଡ଼ି ମଧ୍ୟ ପକାଇଦେଲେ, ଶୀଘ୍ର ଏ ଦୌଡ଼ିକୁ ତୁମେ କ୍ୟାଚ୍ କରି ଉପରକୁ ଆସ, ଆଉ ତୁମେ ନିଜର ଜୀବନକୁ ରକ୍ଷା କର। କିନ୍ତୁ ଏଇ ପ୍ରଭୁ ଭକ୍ତ ତାଙ୍କୁ ମଧ୍ୟ ରିଫ୍ୟୁଜ୍ କଲେ, ଆଉ ସେ ଗଲେନି। ଶେଷରେ ଯେତେବେଳେ ପାଣି ଅଧିକରୁ ଅଧିକ ଆସିଲା, ସେହି ସମୟରେ ଏହି ବ୍ୟକ୍ତି ମୃତ୍ୟୁବରଣ କଲେ। ଆଉ ଯେତେବେଳେ ସିଏ ଈଶ୍ୱରଙ୍କ ନିକଟରେ ପହଞ୍ଚିଲେ, ଈଶ୍ୱରଙ୍କୁ କମ୍ପ୍ଲେନ୍ କଲେ, ମୁଁ ତୁମର ଏତେ ବଡ଼ ଭକ୍ତ, ମୋତେ କିନ୍ତୁ ପାଣିରେ ତୁମେ ରକ୍ଷା କରିପାରିଲ ନାହିଁ, ତୁମକୁ ଯାଇକି ମୁଁ ବିଶ୍ୱାସ କରିବାର ମୋର ବୃଥା ହେଇଗଲା। କିନ୍ତୁ ବନ୍ଧୁମାନେ, ଏହି ପ୍ରଭୁ ଭକ୍ତଙ୍କୁ ଯାହାକି ଈଶ୍ୱର କହିଲେ, ମୁଁ ଚାରିଥର ତୁମ ନିକଟକୁ ଆସିଥିଲି, କିନ୍ତୁ ତୁମେ ମୋତେ ପରିତ୍ୟାଗ କଲ, ମୋ କଥା ତୁମେ ଶୁଣିଲ ନାହିଁ। ଚାରିଥର ମୁଁ ତୁମ ନିକଟକୁ ଆସିଥିଲି, ଆଉ ତୁମେ ମୋ କଥା ଶୁଣିଲ ନାହିଁ। ତ ବନ୍ଧୁମାନେ, ପ୍ରଭୁ ଚାହୁଁଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ, ଚାରିଥର ସେ ବ୍ୟକ୍ତିଙ୍କ ନିକଟକୁ ଆସିଲେ ଉଦ୍ଧାର କରିବା ପାଇଁ, କିନ୍ତୁ ଏହି ବ୍ୟକ୍ତି ପ୍ରଭୁଙ୍କର କଥା ସେହି ସମୟରେ ଶୁଣିପାରୁନଥିଲା। ଆଜି ଆମେ ଚିନ୍ତା କରୁ, ଈଶ୍ୱର କାହା ମାଧ୍ୟମରେ ଆଜି ଆମକୁ କଥା କହୁଅଛି? ପୁରାତନ ନିୟମରେ ଭବିଷ୍ୟତ ବକ୍ତାମାନଙ୍କ ହୃଦୟରେ ପ୍ରଭୁ କଥା କହୁଥିଲେ, କିନ୍ତୁ ଆଜିକାଲି ପ୍ରଭୁ ପାଷ୍ଟରମାନଙ୍କ ହୃଦୟରେ ପ୍ରଭୁ କଥା କହନ୍ତି। ତ ପ୍ରଭୁ କେତେବେଳେ କେଉଁ ବେଶରେ ଆମ ନିକଟକୁ ଆସନ୍ତି,
ଆମର ପରୀକ୍ଷା କରିବା ପାଇଁ, ଆମ ସହିତ ଭଲ ମନ୍ଦ କଥା ହେବା ପାଇଁ, ଆମକୁ କିଛି ବିଷୟ କହିବା ପାଇଁ। କିନ୍ତୁ ଏହି ବ୍ୟକ୍ତି ଯେପରି ବିଶ୍ୱାସ, କେବଳ ବିଶ୍ୱାସ କରୁଥିଲା କିନ୍ତୁ କର୍ମ କରୁନଥିଲା। ଯଦି ଆମେ କେବଳ ପ୍ରଭୁଙ୍କୁ ବିଶ୍ୱାସ ଆଦି କରୁଛୁ କିନ୍ତୁ ସେବା ମନୋବୃତ୍ତି ଯଦି ଆମ ଜୀବନରେ ନାହିଁ, ପ୍ରେମ ମନୋବୃତ୍ତି ଯଦି ଆମ ଜୀବନରେ ନାହିଁ, ତାହେଲେ ଏ ବ୍ୟକ୍ତିଙ୍କ ପରି ଆମର ଜୀବନ ମଧ୍ୟ ଚାଲିଯିବ, ଆମେ କିଛି କରିପାରିବା ନାହିଁ ବନ୍ଧୁମାନେ। ଆଜି ଯଦି ପ୍ରଭୁଙ୍କ ଉପରେ ଆମର ବିଶ୍ୱାସ ଅଛି, ଭରସା ଅଛି, କିନ୍ତୁ ଯଦି ଆମର ପ୍ରେମ ନାହିଁ, ଅନ୍ୟ ପ୍ରତି ପ୍ରେମ ନାହିଁ, ଏବଂ ଆମର ଆତିଥ୍ୟତା ନାହିଁ, ତାହେଲେ ବନ୍ଧୁମାନେ ଆମେ ପବିତ୍ରକୃତ ଆମେ ହେଇପାରିବା ନାହିଁ, ପବିତ୍ରକୃତ ଆମେ ହେଇପାରିବା ନାହିଁ। ଏବଂ ଶେଷରେ ପ୍ରଭୁ ଯୀଶୁ ନିଜେ କହିଲେ, ମାଥ୍ୟୁ 11:28-29 ପଦରେ କହିଲେ, ଆମେ ଜଷ୍ଟ ଦେଖିବା। ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ମୋର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରେ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ପ୍ରଭୁ କହନ୍ତି, ମୋ ନିକଟକୁ ଆସ, ମୋ ଠାରୁ ଶିଖ, ମୁଁ ହେଉଛି ନମ୍ର, ମୁଁ ହେଉଛି ନମ୍ର ଏବଂ ମୃଦୁଶୀଳ। ପରମେଶ୍ୱର କହନ୍ତି, ଯଦି ତୁମେ ଶିଖିପାରୁନ, ତାହେଲେ ମୋ ନିକଟକୁ ଆସ, ମୁଁ ତୁମକୁ ଶିଖାଇବି, କାରଣ ମୁଁ କେତେ ନମ୍ର। ଆଉ ମୋର କିଛି ଗୁଣ ତୁମ ନିକଟରେ ପ୍ରବେଶ କରୁ, ମୋର କିଛି ଗୁଣ ତୁମ ହୃଦୟ ମଧ୍ୟରେ ପ୍ରବେଶ କରୁ, ଆଉ ତୁମେ ଜଣେ ପବିତ୍ର ବ୍ୟକ୍ତି ହୋଇପାରିବ। ତ ବନ୍ଧୁମାନେ, ପ୍ରଭୁଙ୍କର ଗୁଣ ନିଜର ଜୀବନ ମଧ୍ୟ ଆମ ପାଇଁ ଦେଲେ, ତାହା ଯାହାକି ଆମେ ଆମ ଜୀବନ ସାରା ଆମେ ଋଣ ଶୁଝିପାରିବା ନାହିଁ। ଆଉ ପ୍ରଭୁଙ୍କର ଋଣ ହେଉଛି, ଯେତେବେଳେ ସେ ରୋଗୀମାନଙ୍କୁ ଦେଖୁଥିଲେ, ତାଙ୍କର ହୃଦୟ ଦୟାରେ ବିଗଳିତ ହୋଇଯାଉଥିଲା, ଆଉ ସେ ନିଜକୁ ରଖିପାରୁନଥିଲେ, ସେହି ସମୟରେ ସେ ଦୌଡ଼ି ଯାଉଥିଲେ। ବନ୍ଧୁମାନେ, ଅଭାବଗ୍ରସ୍ତମାନଙ୍କ ପ୍ରତି ଦୟା ପ୍ରଭୁଙ୍କର ସେହିପରି ହୃଦୟ ଥିଲା। ତ ପରମେଶ୍ୱର ଚାହାନ୍ତି ମୋ ପରି ହୃଦୟ ତୁମର ହଉ। ଯଦି ତୁମେ ଆଜି ନିଜେ ନିଜେ ଶିଖିପାରୁନ, କିମ୍ବା କୌଣସି ବାଳକ ପ୍ରଚାରକମାନଙ୍କ ଠାରୁ ଶିଖିପାରୁନ, ତାହେଲେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ଶିଖିବି। ବନ୍ଧୁମାନେ, ଆମେ କିନ୍ତୁ ବେଳେବେଳେ ବୁଝିପାରୁନଥାଉ ଈଶ୍ୱରଙ୍କର ଆମ ପ୍ରତି କି ଯୋଜନା ଅଛି, ଈଶ୍ୱର ମୋ ପାଇଁ କ'ଣ କରୁଛନ୍ତି। ଏହି ସମୟରେ ଜଣେ ଛୋଟ ଝିଅ ଯେତେବେଳେ ଖେଳୁଛି ବାହାରେ, ଆଉ ଦେଖିଲା ତା ମମି କିଛି ଯାହାକି ପେଣ୍ଟିଂ କରୁଛି, ଆଉ ଏଇ ଝିଅ ଦୌଡ଼ି ଦୌଡ଼ି ଗଲା, ଆଉ ମମି ତା ମମିକୁ କହିଲା, ମମି ତୁମେ ଯେଉଁ ପେଣ୍ଟିଂ କରୁଛ ଏବଂ ଯାହା କରୁଛ, ମୋତେ ଟିକେ ଦେଖାଅ। ତ ବନ୍ଧୁମାନେ, ତା ମମି ଯାହା ପେଣ୍ଟିଂ କରୁଥିଲା, ପିଲାର ମନ ଖୁସି ହେବା କଥା, ପିଲାର ମନ ବହୁତ ଦୁଃଖ ହେଲା, କାରଣ ସେ ପେଣ୍ଟିଂ ଯେଉଁ କରୁଥିଲା କେବଳ ପତ୍ର ଯାକ ଇଆଡ଼େ ସିଆଡ଼େ ଅବସ୍ଥାରେ ଥିଲା, ଆଉ ପିଲା ବୁଝିପାରିଲ ନାହିଁ। ଆଉ ପିଲା କହିଲା, ଏଇଟା କ'ଣ ପେଣ୍ଟିଂ? ଆଉ ତା ମମି ତାଙ୍କୁ ବୁଝାଇ କହିଲା ଯେ ଏଇ ଏହା ପୁରା କଲା ପରେ ତୁମକୁ ମୁଁ ଦେଖିବି। ତ ବନ୍ଧୁମାନେ, ଯେତେବେଳେ ଦୁଃଖ ଆସୁଛି, ଆମର ଅଭାବ ଆସୁଛି, ସେହି ସମୟରେ ଆମେ ପ୍ରଭୁଙ୍କୁ କହିଥାଉ, ପ୍ରଭୁ ମୋ ଜୀବନରେ ଏପରି କାହିଁକି ହେଲା,
मो जीवन रे काहे के परी विषय घटला आमे प्रभु को डायरेक्टली फेस टू फेस समय कथा होई थई सेई समय रे आमे सेई समय रे निजो को आयो त कोई पाई न थाउ आउ जते बेले आमर अभ्यास बढ़ी जाए आमे प्रभु को अपमान करियो को लागो प्रभु को सहित आमर जाय की सबो दिन प्रभु को आमे घुणा करी आरंभ मध्य करू किंतु आमे बुझी पाई न था प्रभु आमरी पाई कौन करिया को जाऊ छंती आओ एई झियो पुनर्बार जते बेला जाय से पेंटिंग देखिला से समय रे दे झियोटा बहुत आश्चर्य हे गला कारण ता थिले गोटे गुलाब फूल सुंदर गुलाब फूल आओ झियो पचाला मम्मी एते सुंदर गुलाब फूल तुमे करि पाउछ तो बंधु माने आमको हुए तो आमे जदि भावुचु मो जीवन रे कोनोसी भलो विषय घटिया को जाउनी चिंता रे पड़ी जाउचु व्यस्त तो मध्ये आमे हट जाउचु किंतु परमेश्वर आमरी पई एपरि एक आश्चर्य विषय मान रखिछंती जहा कि आमे जते बेले स्थाप पाइबा से समय रे केवल आमे बुझी पारिबा जे आमर परमेश्वर केते महान तो बंधु माने आज आमे जो वाक्य सिखिलु आमे पवित्र कृत हेबा ईश्वरंकर गुणाम गुण किछि आम हृदय आमे स्थापन करिबा कारण परमेश्वरक परि आमेर आचार व्यवहार आमर समस्त विषय हेबा दरकार कारण अल्प दिन जीवन मध्यरे आमे जेपरी सफल कृत हेबा जीवन तल्प जीवन तल्प बची न दिन जीवन मध्यरे आमे प्रभुंकर नाम जपिबा सहित प्रभुंकर वाक्य अनुसारी आमर हृदय को आमे परिवर्तन करिबा एवं एक पवित्र कृत जीवन जापन करिबा जोदर कि परमेश्वरंकर एकमात्र आशा आमको स्वर्गपुर इनभाइट करिबा पई ताहा जेपर आमे न हराइबा सेति पई बंधु माने आमे तुडा आख्यांके रखी परमेश्वर उपरे विश्वास करी आमर ए हृदय को आमे परमेश्वर को अर्पण करिबा जदर कि परमेश्वर प्रत्येक को प्रचुर भाव आशीर्वाद करिबे तो बंधु माने आशा करूछि आजर ए समस्त वाक्य रे प्रभु हम प्रत्येक को प्रचुर भाव आशीर्वाद करिबा सहित प्रभुको निमन्ते आहुरी आत्मिक जीवन आमे जे पर बढ़ी पारिबा सेतिपय हम प्रत्येक को सुजग दियंतु अनुग्रह करंतु समस्त को पुनर्बार कृष्ण प्रेम रे।